ଜୟ ଜଗନ୍ନାଥ। କୁକ୍ ୱିଥ୍ ଦୀପାଞ୍ଜଳିକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ କ୍ଷୀର ମଣ୍ଡା ପିଠା ବନେଇବା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ। ଆମେ ତ ପ୍ରାୟତଃ ଘରେ ସିଝା ମଣ୍ଡା ବନାଉ, ଆଜି ଚାଲନ୍ତୁ ଆମେ ରୋଷ୍ଟ ମଣ୍ଡା ବନେଇବା। ଏମିତି ମଣ୍ଡା ବନେଇଲା ପରେ ତାକୁ ଆମେ ଘିଅ ଦେଇ ଭାଜିବା। ଆପଣ ଯଦି ଥରେ ଏଇ ମଣ୍ଡା ପିଠା ବନେଇବେ, ବାରମ୍ବାର ଏଇ ମଣ୍ଡା ପିଠା ହିଁ ବନେଇବେ। ଯଦି ମୋ ରେସିପି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆଗକୁ ଆସୁଥିବାର ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ମୁଁ ଆପଣଙ୍କର ଫିଡ଼ବ୍ୟାକ୍ର ବି ଅପେକ୍ଷାରେ ଅଛି। ଚାଲନ୍ତୁ, ଇଏ ହେଉଛି ଚାଉଳ ବଟା। ଆମେ ବାସୁମତୀ ଚାଉଳକୁ ଅଧଘଣ୍ଟା ଭିଜେଇ ତାକୁ ବାଟି ଦେଇଛେ। ସେଥିରେ ଆମେ ଲୁଣ ଗୋଳେଇକି ରଖିଦେବା। ଆମେ ଗୋଟେ ବାଉଲ୍ ମାପିବା, ଏଇ ଯେଉଁ ଗିନାରେ ଆମେ ମାପିକି ରଖିବା, ତାହେଲେ ଆମେ ମଣ୍ଡା ପିଠାର କ୍ୱାଣ୍ଟିଟି ଠିକ୍ ହେବ। ଆମେ ଯେଉଁ ବାଉଲ୍ରେ ଚାଉଳ ବଟା ନେଇଛେ, ସେଇ ବାଉଲ୍ରେ ହିଁ ଗୋଟେ ବାଉଲ୍ କ୍ଷୀର ନେବା ଆଉ ଗୋଟେ ବାଉଲ୍ ପାଣି ନେବା। ତାକୁ ଆମେ ଫୁଟିବାକୁ ବସାଇଦେବା। ଏପଟେ ଆମେ ନଡ଼ିଆ କୋର ବନେଇବା। ନଡ଼ିଆ କୋର ଯେତିକି ନେବା ଆଉ ସେତିକି ଚିନି ନେବା। ତାକୁ ଆମେ କଣ୍ଟିନ୍ୟୁଅସଲି ଏମିତି ଭାଜୁଥିବା, ନହେଲେ ନଡ଼ିଆ କୋର ଲାଗିଯିବ। ଚିନି ମେଲ୍ଟ ହେଲେ ମଣ୍ଡା ପିଠାରେ ଯେଉଁ ପୁର ଦେବା ଭଲ ହେବ। ନଡ଼ିଆ କୋର ଭଲରେ ଖରଡ଼ି, ଦେଖନ୍ତୁ ଟିକେ ଟିକେ ଦାନା ଦେଖାହେଉଛି, ଆମେ ଆଉ ଟିକେ ଫ୍ରାଏ କରିଦେବା। ଆପଣଙ୍କୁ ଯଦି ଗୁଜୁରାତି ଗୁଣ୍ଡ ପସନ୍ଦ, ତାହେଲେ ଟିକେ ପକାଇ ପାରିବେ। ଏବେ ଆମ କ୍ଷୀର ଫୁଟିଗଲାଣି। ଚାଲନ୍ତୁ, ଏବେ ଆମେ ଜନ୍ତୁଣି ବନେଇବା। ଗୋଟେ ହାତରେ ଆପଣ ଯେଉଁ ବଟା ପକାଇବେ ଆଉ ଗୋଟେ ହାତରେ ଆପଣ ଘାଣ୍ଟୁଥିବେ, ନହେଲେ ଯଦି ଚେକା ହେଇଯିବ ମଣ୍ଡା ଭଲ ହେବନି। ସେଥିପାଇଁ ଆମେ ତାକୁ ଘାଣ୍ଟୁଥିବା ଗୋଟେ ହାତରେ, ଏପଟେ ସ୍ଲୋରେ ଆପଣ ପକାଉଥିବେ। ଏ ସାଙ୍ଗେ ସାଙ୍ଗେ ଚେକା ହେଇଯିବ, ସେଥିପାଇଁ ଆପଣ କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦିଅନ୍ତୁ। ଆକୁ ଆମେ 15 ମିନିଟ୍ ଏମିତି ସ୍ଲୋ ଫ୍ଲେମ୍ରେ ଘାଣ୍ଟିବା, ଜନ୍ତୁଣି ବନେଇବା। ଜନ୍ତୁଣି ଭଲ ବନେଇଲେ ଆମର ପିଠା ନରମ ହେବ। କ୍ଷୀରର ମଣ୍ଡା ପିଠା ବହୁତ ଟେଷ୍ଟି। ଏମିତି ତାକୁ ଟିକେ ଘାଣ୍ଟିବାକୁ ପଡ଼ିବ, ନହେଲେ ତଳରୁ ଲାଗିଯିବ। ତାକୁ ଆମେ ଥଣ୍ଡା କରିବାକୁ ଛାଡ଼ି ଦେଇଥିଲେ। ଟିକେ ଉଷୁମ ଥିବ, ଆମେ ହାତରେ ଘିଅ ଲଗେଇ ତାକୁ ଏମିତି ଗୋଲ ବନେଇବା। ତାପରେ ଆମେ ଯେଉଁ ନଡ଼ିଆ କୋର ବନେଇଛେ, ସେ ନଡ଼ିଆ କୋରକୁ ଏଥିରେ ପୁର ଦେବା। ଆମର ତ ନଡ଼ିଆ କୋର ବି ଥଣ୍ଡା ହେଇଯାଇଥିବ। ତାପରେ ଆମେ ତାକୁ ଗୋଲ ସେପ୍ ବନେଇ ମଣ୍ଡା ବନେଇବା। ଦେଖନ୍ତୁ, ଏମିତି ରାଉଣ୍ଡ ବଲ୍ ଭଳି ବନେଇଦେବା। ତାପରେ ଆମେ ଆଉ ଟିକେ ଘିଅ ନେବା ହାତରେ, ତାପରେ ଏପଟେ ସେପଟେ ଏମିତି ହାତରେ ଆମେ ଟ୍ୟାପ୍ କରି ତାକୁ ମଣ୍ଡା ପିଠା ବନେଇବା। ବେଶୀ ପ୍ରେସ୍ କରିବେନି, ବେଶୀ ପ୍ରେସ୍ କଲେ ଯେଉଁ ଆମେ ନଡ଼ିଆ କୋର ଦେଇଛେ, ସେ ନଡ଼ିଆ କୋର ବାହାରିପାରେ। ଏମିତି କରିଦେଲେ ସଫ୍ଟ ହେଇଥିବ ନା ଆମର ମଣ୍ଡା ପିଣ୍ଡି, ସେଥିପାଇଁ ସେ ଜନ୍ତୁଣି ରାଉଣ୍ଡ ସେପ୍ ପଳେଇ ଆସିବ। ଏମିତି କରି ସବୁ ଗୁଡ଼ାକ ମଣ୍ଡା ଆମେ ବନେଇଦେବା। ଦେଖନ୍ତୁ, ଆପଣ 200 ଗ୍ରାମ ଚାଉଳରେ ଆପଣ କମ୍ ସେ କମ୍ 20ଟି ମଣ୍ଡା ପିଠା ବନେଇ ପାରିବେ। ଏମିତି ଆମେ ବନେଇଦେଲେ। ତାପରେ ଚାଲନ୍ତୁ, ଗୋଟେ ପ୍ୟାନ୍ରେ ଘିଅ ନେବା, ଘିଅ ଟିକେ ଗ୍ରୀସ୍ କରିବା। ଆପଣ ଯଦି ଘିଅ ପସନ୍ଦ କରନ୍ତିନି, ତାହେଲେ ଆପଣ ରିଫାଇନ୍ ଅଏଲ୍ରେ ବି ଫ୍ରାଏ କରିପାରିବେ, ବଟ୍ ଘିଅରେ ଫ୍ରାଏ କଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏମିତି ତା ଉପରେ ଆଉ ଟିକେ ଘିଅ ପକାଇଦେବା। ମୋର ଆହୁରି ବହୁତ ଗୁଡ଼ାଏ ମିଠାର ରେସିପି ଅଛି, ଆପଣ ଯଦି ଲିଙ୍କକୁ ଯିବେ ତାହେଲେ ଆପଣ ଦେଖିପାରିବେ। ଏମିତି ଘିଅ ଟିକେ ଟିକେ ଉପରେ ଲଗେଇଦେବା। ତାପରେ ଆମେ ପୁରା, ଦେଖନ୍ତୁ, ଇଏ ହେଉଛି କ୍ଷୀରରେ ଆମେ ଜନ୍ତୁଣୀ ବନେଇଛେ ନା, ସେଥିପାଇଁ ବହୁତ ସଫ୍ଟ ଥିବ। କେୟାରଫୁଲି ଟିକେ ରୋଷ୍ଟ ହେଲା ପରେ, 5 ମିନିଟ୍ ସ୍ଲୋ ଫ୍ଲେମ୍ରେ ରୋଷ୍ଟ ହେଲା ପରେ ହିଁ ଆପଣ ତାକୁ ଓଲଟେଇବେ। ନହେଲେ ଦେଖନ୍ତୁ, ଏଇଟା ଟିକେ ମାନେ ମୁଁ ଓଲଟେଇ ଦେଲେ ନା ସେଇଟା ଟିକେ ଭାଙ୍ଗି ଯାଉଛି। ସେଥିପାଇଁ ପୁରା କେୟାରଫୁଲି ଓଲଟେଇବେ। ଦେଖିବେ, ଯଦି ଟିକେ ରୋଷ୍ଟ ହେଇଛି, ଟିକେ ହାର୍ଡ଼ ହେଇଛି, ତାହେଲେ ଓଲଟେଇବେ। ଏପଟ ସେପଟ କରି ଦେଖନ୍ତୁ, ଦୁଇ ସାଇଡ଼୍ ଆମର ରୋଷ୍ଟ ହେଇଗଲାଣି। ଆମର ପିଠା ରେଡ଼ି। ଆପଣ ନିଶ୍ଚୟ ବନେଇବେ, ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟରେ ଜଣାଇବେ ପିଠା କେମିତି ଲାଗିଲା। ମୁଁ ଆପଣଙ୍କର କମେଣ୍ଟର ଫିଡ଼ବ୍ୟାକ୍ର ଅପେକ୍ଷାରେ।